ଦିଆଲିର୍ ଲାଗି ଛୁଆମାନେ ଗଣେ ଦିନୁ ଟାକିଥିସନ୍। ସେମାନେ ଫୁଟକା ଫୁଟାବାର୍ ଲାଗି ଝିର୍ଝିର୍ ଜଲାବାର୍ ଲାଗି ହେଲେ ଇ ବର୍ଷର ଦିଆଲିଟା ଟିକେ ଭଲ୍ ନାଇଁ ଲାଗ୍ବାର୍। କାଁ ହେଲା ଯେ କି ଫୁଟକା ଫୁଟାବାର୍ ଲାଗି ସରକାର ବ୍ୟାନ୍ କରିଛନ୍। ବେଲେ ଛୁଆମାନଙ୍କୁ ତାଙ୍କର ଅଲଗା ବି ଉପାୟ ଅଛେ ଉଷଧ ହେବାର୍ ଲାଗି, ସେଟା ହେଉଛେ ଦିଆଲି ଘର। କେତେ ଲୋକ ଦିଆଲି ଘର ଉଇଥି ବନାସନ୍, ମାନେ ସୋଲ୍ ଯେନ୍ଥିସି, ଆର୍ ବହୁତ ଲୋକ ପ୍ରାୟ ପ୍ରାୟ ବନାସନ୍ ମାଟିର୍ ଘର। ତ ଏଇ ମାଟିର୍ ଘରର ଯେନ୍ ଦିଆଲି ଥିସି ହେଟା ବନାବାର୍ ଲାଗି ବହୁତ ଲୋକ ମାନେ 2-3 ମାସ ଆଗରୁ ଆରମ୍ଭ କରସନ୍ ବନାବାରଟା, ଆର୍ କେତେ ଲୋକ ବନାବାର ଆରମ୍ଭ କରସନ୍ 2-3 ଦିନ ଆଗରୁ। ତ ଏଇ ଦିୱାଲି ଘରେ ବହୁତ ସାମାନ ଲାଗ୍ସି, ଯେନ୍ଟାକି ହେଉଛେ ମାଟି, ତାପରେ ଇଟା, ତାପରେ ରଙ୍ଗ ଦରକାର ହେବା ମାରବାର୍ ଲାଗି, କାଠି କୁଟା ବି ଦରକାର ହେସି। ବେଲେ ଆଜିର ଏପିସୋଡ଼ନେ ଆପଣମାନେ ଜାଣବେ କେମିତି ଦିଆଲି ଘର ବନା ହେସି, ଆର୍ ଛୁଆମାନେ କେତେ ମେହନତ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମେ ପଚାରିକରି ବୁଝମା ଆମେ ଯେ ତାଙ୍କୁ କେତେ ମଜା ଲାଗୁଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତିନିଟା ଛୁଆ ଅଛନ୍ ଯାହାକୁ ଆମେ ପଚାରମା ଆର୍ ବୁଝମା ଯେ ସେମାନେ ଦିୱାଲି ଘର ବନାଲା ବେଲେ କେତେ କେତେ ମେହନତ କଲେ, ଆର୍ ତାର୍ ସାଙ୍ଗେ ସାଙ୍ଗେ ତାକୁ କେତେ ମଜା ଲାଗୁଛି। ହେଲା, ସମସ୍ତେ ନିଜ ନାଁ ମାନେ କହିବ ହେଲା। ନାମ ପ୍ରତିଜ୍ଞା ସିକନ୍ଦର, ଭୂମି ସୁନା, ତାଂଶୁ କୁମାର। କେତେ କେତେ ପଢୁଛ? ମୁଇଁ 3। ମୁଇଁ 4। ମୁଇଁ ବି 3। ବେଲେ ଛୁଆମାନେ ଆମକେ କହିବ ଦିୱାଲି ଘର କେବେ ବନାଲ? କାଲ ଠାନୁ। ତମେ? ପରଦିନୁ। ଆମେ ବି କାଲ ଠାନୁ। ହେଲେ ତମେ ତିନି ପଟେ ତିନିଟା ଅଲଗା ଅଲଗା ଘର ବନେଇଛ? ବେଲେ ମତେ କହ କାଁ କାଣା କୁ ଲାଗଲା ଦିଆଲି ଘରେ? ଇଟା ପଟା ଆଉ ଆଉ ଇଟା ମାଟି ଆଉ ପଟା। ତମର ଘରେ କାଁ କାଣା ଲାଗଲା? ଇଟା ଆଉ ପଟା ଆଉ ମାଟି ଆଉ ରଙ୍ଗ। ତମର ଘରେ ଇଟା ବେଲେ ମତେ ଏଇଟା ଗୋଟେ କଥା କୁହ, ତୁମେ ଏକଲା ଏକଲା ବନେଇଲ କି କି ବନେଇ ଲାଗଲା ତୁମଟା? ମୋର ମା ବି ବନେଇ ଲାଗଲା, ମୁଇଁ ବି ବନା। ମୋର ମା ବି ବନେଇ ଲାଗଲା, ମୁଇଁ ବି ବନା। ସମସ୍ତଙ୍କର ଏକାର ମା ମାନେ ବି ବନେଇଛ ଲାଗିଛ। ଆଚ୍ଛା, ବେଲେ ଦିୱାଲି ଘରେ କାଁ କାଣା କରବ ମତେ କୁହ? ଦୀପ ଜଲାମୁ, ପୂଜା କରମୁ, ଦିଆ ଜଲାମୁ ଆଉ ପୂଜା କରମୁ। ବେଲେ ମତେ ଗୋଟେ କଥା କହ ଛୁଆମାନେ, ତୁମେ ଯେହେତୁ ଏଥର ଫୁଟକା ଫୁଟକି ନାଇଁ ମିଲବାର୍, ବେଲେ କେନ୍ତା କରବ? କେନ୍ତା ଖରାପ ଲାଗୁଛେ? କାଁ କାଣା କରସୁ ଦିଆଲି ନେ? ଫୁଟକା ଡ୍ରେସ୍ ପିନ୍ଧ। ତ ଆପଣମାନେ ଦେଖୁଥିଲେ ଏଇ ଛୁଆମାନେ କେମିତି ନୂଆ ଡ୍ରେସ୍ ପିନ୍ଧସନ୍ ଆର୍ ଫୁଟକା ଫୁଟାସନ୍। ହେଲେ ଏଇ ବର୍ଷ ତ ନାଇଁ ହୁଏ କିଛି, ହେଲେ ବି ସେମାନେ ଦିଆଦୁଇ ଜଲାବେ ଆରୁ ଘରକେ ମାନେ ଜଗ ଜଗ ଯେନ୍ତା କରବା ହେଟା ସେଥିର୍ଲାଗି ଚେଷ୍ଟା କରିବେ, ଆର୍ ବହୁତ ଉଷଧ ବି କରିବେ, ଗୀତ ବଜେଇ କରିବେ, ନାଚବେ ବି। ଆଉ ନା ରେ କାଁ କାଣା କରବ? ଗୀତ ବଜାମୁ ଆଉ ନାଚମୁ। ତମେ ଆପଣମାନେ ଦେଖିଲେ ଯେ କେମିତି ଛୁଆମାନେ ତାଙ୍କ ନିଜର ଉପାୟ ଗୋଟେ ରଖିଛନ୍ ଔଷଧ ହେବାର୍ ଲାଗି, ଆର୍ ତାଙ୍କର ଘର ଲୋକ ବି ତାଙ୍କୁ ମାନେ ହାତ ବଟେଇ ଦେଉଛନ୍ କମି, ବେଲେ ତାଙ୍କର ଘର ଲୋକ ବି ତାଙ୍କୁ ମଦତ କରୁଛନ୍ ସେଇ ଔଷଧ ହେବାର୍ ଲାଗି। ବେଲେ ଆପଣମାନେ ଜାଣିପାରିଲେ କି ଆମର ସମ୍ବଲପୁରିଆ ମାନେ କେମିତି ଘର ବନାସନ୍ ମାଟିର ଘର, ଆରୁ ରଙ୍ଗ ରୁଙ୍ଗା ବି ମାନିକରି ମାରିକରି ତାଙ୍କର ନୂଆ ଗୋଟେ ଉତ୍ସବ ମନାବାର ତରିକାଟେ ରଖିଛୁ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗିଲା କମେଣ୍ଟ କରିବ ଯେନ୍ତା ହେଲେ ବି ଜଣାବ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦିଅନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓମାନେ ଆଇବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା। ତପ୍ତଲୋକ ମୁଇଁ ରହୁଛେ, ଜୁହାର।